चाहे ନାଇଁ ମ୍ୟାଡାମ ଏ କଥାଟି ତୁମ ପରି ଝିଅ ପିଲାମାନଙ୍କର ବେଶୀ ପାଖରେ ବେଶୀ ଥାଏ କାହିଁକି ନା ଆଜିକା ସୋସାଇଟିରେ ପୁଅ ପିଲାମାନଙ୍କୁ ଝିଅ ପିଲା ହିଁ ବେଶୀ ଧୋକା ଦେଇଥାନ୍ତି ତମରେ ଧୋକାବାଜ ଆରେ ନାଇଁ ମୁଁ କେତେବେଳେ କହି ତମେ ଧୋକାବାଜ ବୋଲି କି ଧୋକା ଦବାଟା କଣ ବଡ କଥା ସେ ଝିଅ ପିଲାମାନଙ୍କ ପାଖରେ ଓ ହିରୋ ସତରେ ସବୁ ଝିଅ ପିଲାମାନଙ୍କ ପରି ମୁଁ ଜୀବନ ତମେ ମୋ ଆରମ୍ଭ ତମେ ହଉଛ ମୋ ଶେଷ ଖାଲି ଜୀବନ ମନ ମନ୍ଦିର ନୁହେଁ ଜୀବନ ସାତ ଜନ୍ମ ଯାଏଁ ତମେ ହିଁ ତୁମେ ଆଇ ଲଭ୍ ୟୁ ନୀନା ଆଇ ଲଭ୍ ୟୁ I love you, Jivan. I love you.